ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାର ନିକଟରୁ ପୋଲିସ ପରିଚୟ ଦେଇ ମହିଳାଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟିନେଲେ ଦୁର୍ବୃତ୍ତ। ସୂଚନା ଅନୁସାରେ ଜଳେଶ୍ୱର ଥାନା ନନ୍ଦିଗା ଗାଁର ସ୍ନେହଲତା ଭଞ୍ଜ ନାମକ ଜଣେ ମହିଳା ବଡ଼ବଜାର ରାସ୍ତା ଦେଇ ଯାଉଥିବା ବେଳେ ଦୁଇଜଣ ଯୁବକ ପୋଲିସ ପରିଚୟ ଦେଇ ଆଗରେ ଲୁଟ୍ ହୋଇଥିବା ନେଇ କହିଥିଲେ। ଆପଣ ସମସ୍ତ ଗହଣା କାଢି ବ୍ୟାଗରେ ରଖିଦିଅନ୍ତୁ। ମହିଳା ଜଣଙ୍କ ତାଙ୍କ କଥାରେ ବିଶ୍ୱାସ କରି ଗହଣା ସବୁ କାଢି ବ୍ୟାଗରେ ରଖିବା କ୍ଷଣି ଦୁର୍ବୃତ୍ତମାନେ ବ୍ୟାଗ ଛଡ଼ାଇ ଚମ୍ପଟ ମାରିଥିଲେ। ଏନେଇ ମହିଳା ଜଣଙ୍କ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ବସ୍ତାରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ।